ଶୋଇଥିବା ବେଳେ ଘର ସହ ଜଳିଗଲେ ଯୁବକ। ଆନନ୍ଦପୁର ସୋସୋ ଥାନା ସଡ଼ା ଛକ ନିକଟରେ ଥିବା ଘରେ ଅଗ୍ନିକାଣ୍ଡ ଘଟିଛି। ମୃତକ ଆନନ୍ଦପୁର ତହସିଲ ଅଫିସର ଜଣେ ଜୁନିୟର କିରାଣୀ ସୁକଦେବ ମୁଣ୍ଡା। ଗତକାଲି ସୁକଦେବ ସେହି ଘରେ ଶୋଇଥିଲେ, ତେବେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏହାର ଫାଷ୍ଟ ଭିଜୁଆଲ। ଘର ସହ ଯୁବକ ଜଣକ ଜଳିଗଲେ। ରାତିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା ଏବଂ ସେହି ଘରେ ସେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛନ୍ତି। ଅଗ୍ନିକାଣ୍ଡର ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ଛାନଭିନ ଜାରି ରଖିଛି, କିନ୍ତୁ ଘର ସହ ଯୁବକ ଜଳିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ସମୟରେ ହିଁ ଘରଟି ଜଳିଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ମୋତେ ରାତିରେ ଉଠେଇକି ଡାକିଲା ଯେତେବେଳେ ମୁଁ ଉଠିନି। ଉଠିଲା ପରେ କହିଲା ଏମିତି ସେମିତି ଅସୁବିଧା ହେଇଛି, ଆଉ ମୁଁ ଗଲି। ଗଲା ପରେ ମୁଁ ଦେଖିଲା ବେଳକୁ ହଁ ସତରେ ଅସୁବିଧା ହେଇଛି, ସେ ଘରଗୁଡ଼ା ସବୁ ପୋଡ଼ିଯାଇକି ଆଉ ସେ ବି ପୋଡ଼ିକି। ଦେଖନ୍ତୁ, ଆଜି ସକାଳୁ ଆମେ ଖବର ପାଇଲୁ ଯେ ଆମର ସୁଖଦେବ ମୁଣ୍ଡା ଯିଏ ଥିଲେ ଜୁନିୟର କ୍ଲର୍କ ଆମ ତହସିଲର, ସିଏ କୌଣସି କାରଣବଶତଃ ଘରେ ଶୋଇଥିଲା ଅବସ୍ଥାରେ ନିଆଁ ଲାଗିଯାଇକି ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଏବେ ଘସିପୁରା SDMକୁ ଆମେ ଆଣିଛୁ, ସବ୍ ଡିଭିଜନାଲ ମେଡ଼ିକାଲ ଅଫିସକୁ ଆଣିକରି ଆସିଛୁ, ତାର PM ହେବ ଏବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ଘରେ ନିଆଁ କିଭଳି ଭାବରେ ଲାଗିଲା, ଏବଂ ଯାହା ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କର କହିବା କଥା ଯେ ଏ ସମ୍ପର୍କରେ ସେମାନେ କୌଣସି ଖବର ଜାଣିନାହାନ୍ତି, କିନ୍ତୁ ଏତେ ବଡ଼ ଯେତେବେଳେ ଅଘଟଣ ଘଟୁଛି ଏହା ପଛରେ କିଛି ବି କାରଣ ଥିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ପ୍ରତିକ୍ରିୟା ରଖୁଛି? ହଁ ନଳିନୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ସୁକଦେବ ମୁଣ୍ଡା ଯିଏକି ଆନନ୍ଦପୁର ତହସିଲରେ କନିଷ୍ଠ କିରାଣୀ ଭାବରେ କାମ କରନ୍ତି, ତାଙ୍କର ଘର ହଉଛି ସୋସୋ ଥାନା ସୁନ୍ଦରପାଳ ଗାଁରେ। ତେବେ ଯାହା ଘର ଲୋକ କହିବା କଥା, ସେ ଗତ ପ୍ରାୟ 6-7 ମାସ ହେଲା ଛଡ଼ା ଛକ ଯୋଉ ରହିଛି, ଛଡ଼ା ଛକ ଠାରୁ ତାଙ୍କର ଘର ମାତ୍ର 200-300 ମିଟର ଦୂରରେ, ଏବଂ ସେ କିଛି ଦିନ ହେଲା ସେ ଯୋଉ ଘର ଅଗ୍ନିକାଣ୍ଡ ଘଟିଛି ସେ ଘରକୁ ସେମାନେ ସେ ନେଇଥିଲେ, ସେଠି ଅଫିସ କରିଥିଲେ, ଏବଂ ସେ ବିଭିନ୍ନ ସମୟରେ ମଧ୍ୟ ରାତିରେ ସେଠି ଶୋଇ ପଡୁଥିଲେ। ଠିକ ସେହିପରି ଗତକାଲି ରାତି ମଧ୍ୟ ସେ ସେଠାରେ ଶୋଇଥିଲେ, ତେବେ କୌଣସି କାରଣରୁ ସେ ଘରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଶୋଇଥିବା ଅବସ୍ଥାରେ ସେ ଜୀବନ୍ତ ଜଳିଯାଇଛନ୍ତି। ଏ ଘଟଣା ପାଖାପାଖି ରାତି 2 ସମୟରେ ଘଟିଛି, ଏବଂ ଯେତେବେଳେ ନିଆଁ ଜୋରେ ଜଳିଲା ଛକଠାରେ ମାତ୍ର 2-3 ଜଣ ଲୋକ ଯିଏକି ଦୋକାନୀ ଶୋଇଥିଲେ, ସେମାନେ ଜାଣିବା ପରେ ପରିବାର ଲୋକଙ୍କୁ ଖବର ଦେଲେ ଏବଂ ଦମକଳ ବାହିନୀକୁ ଖବର ଦେଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ କଲା, କିନ୍ତୁ ନିଆଁକୁ ଆୟତ କରିବା ବେଳକୁ ସେତେବେଳକୁ ସୁକଦେବ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରିଛି, ଏବଂ ଜବତ କରିବା ପରେ ତାକୁ ଆନନ୍ଦପୁର ଡାକ୍ତରଖାନା ଠାରେ ପହଞ୍ଚାଇ ପିଏମ୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କିଛି ବି କାରଣ ସ୍ପଷ୍ଟ ହେଲାଣି କି ଯେ ନିଆଁ ଲାଗିଲା କେମିତି, ଏବଂ ଯେତେବେଳେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ କରାଯାଇ ସାରିଛି, ଏନେଇ କିଛି ବି ସନ୍ଦେହ କରାଯାଉଛି କି ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା? ଦେଖନ୍ତୁ, ଯେହେତୁ ନିଆଁ ଲାଗିଛି ଗତକାଲି ବିଳମ୍ବିତ ରାତିରେ, ଯେଉଁ ସମୟରେ ପୁରା ନିଶବ୍ଦ ରାତି 2 ସମୟରେ, ତ ସେ ସମୟରେ କେହି ସେହି ସ୍ଥାନରେ ନଥିଲେ ବା ଚଳପତ୍ର ମଧ୍ୟ କରୁନଥିଲେ, ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯେ ନିଆଁ ଲାଗିବାର କୌଣସି କାରଣ ସଠିକ୍ ଭାବେ ଜଣାପଡ଼ିପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ସମସ୍ତ ସୂଚନା ପାଇଁ।